प्रबंध भगराई शिशु विद्या मंदिर प्रांगण मु सुजाता दास तृतीय श्रेणी समस्त छात्र छात्री मान स्वागत कर मोर एक ओडिया आकांक्षा आज आम जातीय कवि बीरकिशोर संपर्क कविता संपर्क पढ़ा इंग्रज माने आम देश को दीर्घ 200 वर्ष धरी शासन करते से इंग्रज मान कबल आम देश को रक्षा करने अनेक स्वाधीनता संग्रामी मान स्वाधीनता आंदोलन चल स्वाधीनता आंदोलन से निजर प्राणबली इंग्रज मान अत्याचार से इंग्रज मान आम देश घोड़ाइवा बाहर करने स्वाधीन करने स्वाधीनता संग्रामी मान जड़े थे जातीय कवि बीरकिशोर जातीय कवि बीरकिशोर लेखनी मन स्वाधीनता संग्राम मालमाल कविता मान लिखी से कवित अनुप्राणित ओडियावासी मैंने आगे आसते स्वाधीनता संग्राम जग देवाई शेषे सफल होते दिने इंग्रेज मैंने आम देश छाड़ पल तेज जो स्वाधीनता संग्रामी मान जो ओडिया मान आम जाति देश कम करने को आगे आसते कवितार पृष्ठभूमि तेरे आज आम जातीय कवि बीरकिशोर संपर्क पढ़ा प्रथम कविता को आवृत्ति कर बैठा मारुले बेतरे मारुले दरकार पड़े गुड़ी मत पुटे दूसरे
पूरा मारी दूसरे कारा जेल दंड दूसरे विभिन्न प्रकार अत्याचार करते पट्टी मेले हेला बेत बाहर गुड़ी फाटिला मथा बाहर जदि कई फाटी कला कई जन को विरोध कला से बेतर प्रहार करते बड़ बड़ बेतर पूरा पिटी पिटी फाटे दूसरे देह रक्त बही दे रक्त भाषा देह बुझीपारे इंग्रेज मैंने क्षेत्र अत्याचार करते पट्टी कले हेला बेत बाहर गुड़ी फाटिला मथा बाहर ଦେଖିଲେ କାମଥା ମଧ୍ୟ ସେମାନେ ଗୁଳିରେ ମାରିକି ଫୁଟେଇ ଦେଉଥିଲେ ଗୁଳି ମାରି ମାରି ଦେଉଥିଲେ ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ ଶହ ଶହ ସ୍ୱାଧୀନତା ସୈନ୍ୟ ସୈନ୍ୟ ମାନେ ସୈନ୍ୟ ଏଠି ସ୍ୱାଧୀନତା ସୈନ୍ୟ ମାନେ କଣ ଯେ ଆମକୁ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଉଥିଲେ ସେମାନଙ୍କୁ କୁହାଗଲା ସ୍ୱାଧୀନତା ସ୍ୱାଧୀନ ସୈନ୍ୟ ସ୍ୱାଧୀନତା ସୈନ୍ୟ ମାନେ ସେଇ ସୈନ୍ୟ ମାନେ ହସି ହସି ସେମାନଙ୍କୁ ଯେତେବେଳେ କାରାବରଣ ମାନେ କରିବାକୁ ପଡୁଥିଲା ଇଂରେଜ ମାନେ ସେମାନଙ୍କୁ ବାନ୍ଧି ନଉଥିଲେ ଏବଂ କାରାଗୃହରେ ବନ୍ଦୀ ଗୃହରେ ନେଇ ନିକ୍ଷେପ କରୁଥିଲେ ସେମାନେ ସବୁ ହସି ହସି କାରାବରଣ କରୁଥିଲେ ଯେ ନିଅ ଆମେ ଏମିତି ସ୍ୱାଧୀନତା ଆନ୍ଦୋଳନ କରିଚାଲିବୁ ଆମକୁ ତୁମେ କେତେ ବାନ୍ଧି ନବ କେତେ କାରାବରଣ କାରାଗୃହରେ ରଖିପାରିବ ଆମେ ସବୁ ହସି ହସି କାରାବରଣ କରିବା ସବୁ ଲୋକମାନେ କାରାବରଣ କରିବା ମଧ୍ୟ ସେମାନେ ଡର ନଥିଲେ ସେଇ ସ୍ୱାଧୀନତା ଆନ୍ଦୋଳନ ଭାଗ ନଉଥିଲେ ଏବଂ ଇଂରେଜ ମାନଙ୍କ ହାତରେ ଧରା ପଡୁଥିଲେ ଏବଂ କାରାବରଣ ବି କରୁଥିଲେ ଗୋରା ବେପାରୀ ହେଲେ ପାଗଳା ଚଳାଇଲେ ସେ ଦମନ ନାକୁ ଏଇସବୁ ଦେଖିକି ଯେ ସମସ୍ତେ ତ ହସି ହସି କେହି ଡରୁନାହାନ୍ତି ସମସ୍ତେ ହସି ହସି କାରାବରଣ ବି କରିପାରୁଛନ୍ତି ନିଜ ଦେଶ ପାଇଁ ଏତେ କଷ୍ଟ ବି ସହି ଯାଉଛନ୍ତି ତାହେଲେ ସେମାନେ କଣ କଲେ ଏଇସବୁ ଦେଖି ପାଗଳା ଗୋରା ବେପାରୀ ମାନେ ଇଂରେଜ ବ୍ୟବସାୟୀ ମାନେ ଇଂରେଜ ବ୍ୟବସାୟୀ ମାନେ ବ୍ୟବସାୟ କରିବା ପାଇଁ ଉଦ୍ଦେଶ୍ୟରେ ଆସିଥିଲେ କିନ୍ତୁ ଆସିକି ଆମ ଦେଶକୁ ଅଧିକାର କଲେ ସେଇ ଗୋରା ବେପାରୀ ମାନେ ସବୁ ଗୋରା ଥିଲେ ବହୁତ ଗୋରା ଧଳା ତେଣୁ ଗୋରା ବେପାରୀ କୁହାଯାଏ ସେମାନଙ୍କୁ ତେଣୁ ସେଇ ଗୋରା ବେପାରୀ ବା ଇଂରେଜ ବ୍ୟବସାୟୀ ମାନେ ପାଗୁଳା ହେଇଗଲେ ଏସବୁ ଦେଖିକି କି କଣ ହେଲା ଆମେ ଯେତେ ଏମାନଙ୍କୁ ଅତ୍ୟାଚାର କରୁଛୁ ଯେତେ ଧମକ ଦଉଛୁ ଏମାନେ କେହି ଆମକୁ ଡରୁନାହାନ୍ତି ଏମାନେ ହସି ହସି କାରାବରଣ କରୁଛନ୍ତି ଚଳା ହେଇଗଲେ ସେ ଦମନ ନୀଲା ତାପରେ ସେମାନେ ନା ଏମାନଙ୍କୁ ଆଉ କାରାବରଣ କଲେ ଚଳିବନି ଏମାନଙ୍କୁ ଅତ୍ୟାଚାର କରିବା ପାଇଁ ଦମନ ମାନେ ଅତ୍ୟାଚାର ଏମାନଙ୍କୁ ଅତ୍ୟାଚାର କରିବାକୁ ପଡିବ ପ୍ରବଳ ଭାବରେ ଅତ୍ୟାଚାର କାହାକୁ ବୈଠା ବାହାର କାହାକୁ ବେଦ ପ୍ରହାର କାହାକୁ ମାନେ ଦିଓଳି ଦି ମିଠା ଖାଇବାକୁ ଭଲ ଭାବରେ ଦେଲେ ନାହିଁ ତାଙ୍କୁ କାହାକୁ ଚାକିରି ମିଳିଲା ନାହିଁ ସମସ୍ତେ ତାଙ୍କ ଅତ୍ୟାଚାର ସହିବାକୁ ସମସ୍ତଙ୍କୁ ପଡିଲା ସମସ୍ତେ ବହୁତ କଷ୍ଟ ପାଇଲେ ବହୁତ କ୍ଲେଶ ପାଇଲେ ଅନେକ କଷ୍ଟରେ ସେମାନେ ରଖିଲେ ଲୋକମାନଙ୍କୁ ଠିକ ଅଛି ଆଜି ଆମେ ଏତିକି ପଢିବା ପୁଣି ପର କ୍ଲାସକୁ ଯିବାକୁ ଏବେ ଏତିକି ମଧ୍ୟ ହଉଛି ସର୍ଦ୍ଦାରଙ୍କୁ ଜାଣିବା ସର୍ଦ୍ଦାର ତ ହଉଛି ଯଶ ଯଶ ମାନେ କୀର୍ତ୍ତି ବିଭବ ମାନେ ଧନ ସମ୍ପତ୍ତି ମୂଲକ ମାନେ ଅଞ୍ଚଳ ସୈନ୍ୟ ମାନେ ସୈନ୍ୟ କାରାବରଣ ମାନେ ଜେଲ ଯିବା ଗରା ବେପାରୀ ମାନେ ଇଂରେଜ ବ୍ୟବସାୟୀ ଦମନ ମାନେ ଅତ୍ୟାଚାର ଏସବୁ ଲେଖି ରଖିବ ତୁମେ ଆଚ୍ଛା ପ୍ରତି ଶବ୍ଦ ଯେମିତି ଗୋଟେ ଥିଲା ତା ଭିତରେ ମଥା ମୁଣ୍ଡ ମସ୍ତକ ତେଣୁ ବିପରୀତ ଶବ୍ଦ କିଛି ଥିଲା ବିଦେଶୀର ବିପରୀତ ସ୍ୱଦେଶୀ ସ୍ୱାଧୀନତାର ବିପରୀତ ପରାଧୀନତା ହସର କାନ୍ଦ ସେଭଳି ଲୋଭ ନିର୍ଲୋଭ ହେଲା ଲୋଭର ନିର୍ଲୋଭ ଲୋଭୀର ବି ନିର୍ଲୋଭ ନିର୍ଲୋଭୀ ହୁଏନି କେବେ ନିର୍ଲୋଭ ଠିକ ଅଛି ପିଲାମାନେ ତେବେ ମୁଁ ତୁମକୁ ଏବେ କିଛି ପ୍ରଶ୍ନ ତୁମେ ଯଦି ମନ ଦେଇ ଶୁଣିଥିବ ମୋ କ୍ଲାସ ତେବେ ମୁଁ ତୁମକୁ ଯାହା ପଚାରିବି ତୁମେ ତାର ଉତ୍ତର ଦେଇପାରିବ ଏବେ ମୁଁ ତୁମକୁ କିଛି ପ୍ରଶ୍ନ ଦେମି ତୁମେ ସବୁ ସେଠିକୁ କହିବ ଗୃହ କାର୍ଯ୍ୟ ଲେଖ ଗୃହ କାର୍ଯ୍ୟ ପ୍ରଶ୍ନ ଏକ ବିଦେଶୀ ମାନେ ଆମ ଦେଶକୁ ଆମ ଦେଶ ନାମ କଣ ଭାରତ ଜାଣିଛ ତ ବିଦେଶୀ ମାନେ ଆମ ଦେଶକୁ କାହିଁକି ଆସିଥିଲେ ବିଦେଶୀ ମାନଙ୍କୁ
ठीक है जी।